ତ ଗାଏସ୍, ଆପଣମାନେ ଯେମିତିକି ଜାଣିଥିବେ, ମୋତେ ଆଇଁଷ ଖାଇବା ମନା ଥିଲା। ମୁଁ ଦେଢ଼ ମାସ ହେଲା ଆଇଁଷ ଖାଇନଥିଲି ଆଉ ଦେଢ଼ ମାସ ପରେ ଆଜି ଆସିଛି ଘରକୁ ଚିକେନ୍। ଆଉ ଏଇଟା ରବିବାରର ଭିଡ଼ିଓ, ଆପଣମାନେ ନହେଲେ ଭାବିବେ କି ମୁଁ ଗୁରୁବାରରେ ଆଇଁଷ ଖାଉଛି। ତ ଆଜି ମୁଁ ନିଜେ ହିଁ ରୋଷେଇ କରୁଥିଲି। ଏଠି ଆମର ପଡ଼ିଯାଇଛି ମାଂସ ଉପରେ ଆଳୁ। ଯେମିତିକି ଜାଣିଛନ୍ତି, ବାଲେଶ୍ୱରିଆଙ୍କର ଆଳୁ ଟିକେ ଦରକାର ସବୁଥିରେ। ତାପରେ ମୁଁ ନିଜେ ହିଁ ରୋଷେଇ କରୁଥିଲି ଆଉ ଝୋଳ ପୁରା ପତଳା କରିଥିଲି। ମୋ ନିଜ ଇଚ୍ଛାରେ ମୁଁ ରୋଷେଇ କରିଥିଲି ମୋ ଖାଇବା ପାଇଁ। ଆଉ କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା। ଟିକେ ଲେମ୍ବୁ ଚୁପୁଡ଼ି ଦେଲି, ତାପରେ ଟିକେ ତାକୁ ଗୋଳେଇ ନେଲି। ଭାତକୁ ଲେମ୍ବୁଟାକୁ ଭଲସେ ମିକ୍ସ କରିଦେଲି, ଟିକେ ପତଳା ପତଳା ଝୋଳକୁ ଢାଳି ଦେଲି। ତାପରେ ଆମ ଷ୍ଟାଇଲରେ ଟିକେ ଆଳୁ ନେଇ ଆସିଲି, ତାକୁ ଟିକେ ଦଳି ଦେଲି। ଆহ, କି ଗରମ ଅଛି ରେ! ଟିକେ ଦଳି ଦେଲି। ତାପରେ ଏବେ ଫାଷ୍ଟ ବାଇଟ୍ ନେବି। ଓ, କି ଶାନ୍ତି, ଜନ୍ନତ! ଦେଢ଼ ମାସ ପରେ।